ଭାରତୀୟ ଭାଷା ସଂସ୍ଥାନର ଭୁବନେଶ୍ୱରସ୍ଥିତ ପୂର୍ବାଞ୍ଚଳ ଭାଷା କେନ୍ଦ୍ର କ୍ୟାମ୍ପସ୍ଠାରେ ନବନିର୍ମିତ ପ୍ରଶାସନିକ ଓ ଶୈକ୍ଷିକ ଭବନ ଏବଂ ଛାତ୍ରାବାସ ଓ ଅତିଥି ଭବନର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏ ଅବସରରେ ଭାରତୀୟ ସମାଜରେ ଭାଷାର ଗୁରୁତ୍ୱ ସମ୍ପର୍କରେ ଉଦ୍ବୋଧନ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଆମ ସଂସ୍କୃତି, ପରମ୍ପରା ଓ ଭାବର ପରିଚୟ ହେଉଛି ଭାଷା। ଭାଷାର ସମୃଦ୍ଧିରେ ସମାଜ ଓ ଦେଶର ସମୃଦ୍ଧି ହୁଏ। ଏଥିପାଇଁ ତ ନୂଆ ଶିକ୍ଷାନୀତିରେ ଭାଷାକୁ ଗୁରୁତ୍ୱ ଦେଉଛନ୍ତି ମୋଦି ସରକାର। ଭାରତୀୟ ଭାଷାଗୁଡ଼ିକ ଭିତରେ ଅନନ୍ୟ ସମ୍ପର୍କ ଅଛି, ଅନନ୍ୟ ସମ୍ପର୍କ ଅଛି, ପରସ୍ପରର ପରିପୂରକ। ଆଜି ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଲାଗୁ ହେଲାବେଳେ ପ୍ରଧାନମନ୍ତ୍ରୀ ଆଦେଶ ଦେଲେ ସବୁଠୁ ମହତ୍ତ୍ୱ ଦିଅ ଭାରତୀୟ ଭାଷାକୁ। ଏପର୍ଯ୍ୟନ୍ତ ଭାଷାକୁ ଗୋଟିଏ ବିଷୟ କରିକି, ସବଜେକ୍ଟ କରିକି ପଢ଼ା ହଉଥିଲା, କିନ୍ତୁ ରାଷ୍ଟ୍ରୀୟ ଶିକ୍ଷାନୀତି ଜୋର ଦେଇଛି ବିଷୟ କେଉଁଟା ବି ହଉ କିନ୍ତୁ ପଢ଼େବାର ମାଧ୍ୟମ ଭାରତୀୟ ଭାଷା ହଉ, ମାତୃଭାଷା ହଉ। ପ୍ରାଧୀନ ଭାରତରେ ଇଂରେଜମାନେ ଭାଷା ସହ ଭାଷାର ଲଢ଼େଇ କରିବାକୁ ଚାହୁଁଥିଲେ, ଆଞ୍ଚଳିକ ଭାଷାର ବିଲୋପ ଚାହୁଁଥିଲେ ବ୍ରିଟିଶ, କିନ୍ତୁ ସେହି ମନ୍ଦ ଉଦ୍ଦେଶ୍ୟ ସଫଳ ହେଲା ନାହିଁ। ଦେଶରେ ମାତ୍ର 7% ଲୋକେ ଇଂରାଜୀ କହନ୍ତି। ଧର୍ମେନ୍ଦ୍ର କହିଛନ୍ତି, ମୋଦି ସରକାର ନୂଆ ଶିକ୍ଷାନୀତିରେ ଆଞ୍ଚଳିକ ଭାଷାକୁ ଦିଆଯାଉଛି ସର୍ବାଧିକ ଗୁରୁତ୍ୱ। ଏବେ 22 ଆଞ୍ଚଳିକ ଭାଷାରେ ସାହିତ୍ୟ ଲେଖାଯାଇଛି। 1835 ମସିହାରେ ମ୍ୟାକଲେ ଜଣେ ବ୍ରିଟିଶ ପ୍ରଶାସକ, ସେ ଗୋଟିଏ ମିଟିଂ କଲେ, ମିଟିଂରେ ନିଷ୍ପତ୍ତି କଲେ ଯେ ଭାରତକୁ ବ୍ୟବସାୟିକ ଦୃଷ୍ଟିରୁ ଲମ୍ବା ସମୟ ଅଧିକାର ରଖିବା ପାଇଁ, ଏଠି ରାଜ ଚଲାଇବା ପାଇଁ, ଏଠିକାର ମୂଳ ଭାଷାକୁ ଖରାପ କରିବା ପାଇଁ ପଡ଼ିବ, ଲଢ଼େଇବା ପାଇଁ ପଡ଼ିବ। ପରସ୍ପର ଭିତରେ ଲଢ଼େଇଲେ ହିଁ ଇଂଲିଶ ଭାଷାକୁ ସମସ୍ତେ ଗ୍ରହଣ କରିବେ। ଏତେ ପ୍ରଚେଷ୍ଟା ପରେ ବି ଗୋଟିଏ ଜିନିଷରେ ସେମାନେ ସଫଳ ହେଲେ, ଏପର୍ଯ୍ୟନ୍ତ ଗୋଟିଏ ଜିନିଷରେ ସେମାନେ ସଫଳ ହେଲେ ନାହିଁ। ବିଫଳ କହୁଥିଲେ ହେଲେ ବିଫଳ ହେଲେ ଇଂଲିଶ ଭାଷାକୁ ଭାରତରେ ପୁରା ଲୋକମାନଙ୍କ ଭିତରୁ ସର୍ବାଧିକ 10% ଲୋକ କହୁଛନ୍ତି। ଶାସ୍ତ୍ରୀଜୀ ମଧ୍ୟ ବୁଝାଉଥିଲେ 7% ଲୋକ କହୁଛନ୍ତି। ଓଡ଼ିଶାର SCERT ଯେଉଁଥିରେ ଅନେକ ଓଡ଼ିଆ ବିଦ୍ୱାନ ମାନେ କାମ କରନ୍ତି, ସେମାନଙ୍କ ପ୍ରଚେଷ୍ଟାରେ 21ଟି ଭାଷାରେ ଆମେ ସ୍ଥାନୀୟ ଭାଷାରେ ଜନଜାତିମାନେ କହୁଥିବା ଭାଷାରେ କିଛି ନା କିଛି ସାହିତ୍ୟ ବନିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଆମ ରାଜ୍ୟରେ 60ରୁ ଅଧିକ ଆଞ୍ଚଳିକ ଭାଷା ବ୍ୟବହାର ହୁଏ। ଓଡ଼ିଶାର ସବୁ ଲୋକଭାଷାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ହୋଇପାରିଲେ ଭଲ ହେବ। ପୂର୍ବାଞ୍ଚଳ ଭାଷା କେନ୍ଦ୍ର ଭାଷା ଗବେଷଣାର କେନ୍ଦ୍ର ହେଉ, ମାତୃଭାଷାରେ ଉତ୍କର୍ଷ ହାସଲ କରି ଏଠାରୁ ମଧୁବାବୁ, ଜଗନ୍ନାଥ ଦାସ, ବଳରାମ ଦାସଙ୍କ ଭଳି ବାଗ୍ମୀଙ୍କର ସୃଷ୍ଟି ହେଉ ବୋଲି ଆଶା ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାରେ କୁହାଯାଉଥିବା ଯେତେ ଲୋକଭାଷା 60ରୁ ଅଧିକା ଜନଜାତି କହୁଥିବା ଭାଷା ଅଛି, ଯେପର୍ଯ୍ୟନ୍ତ ପିଲାଟି ଯେଉଁ ଭାଷାରେ ସିଏ ପ୍ରଥମ ଶବ୍ଦ ଶୁଣିଲା, ଯେଉଁ ଭାଷାରେ ସିଏ ପ୍ରଥମ ଶବ୍ଦ କହିଲା, ସେ ଭାଷାରେ ଯଦି 5ମ କ୍ଲାସ୍ ପର୍ଯ୍ୟନ୍ତ ଓଡ଼ିଶାରେ ରହୁଥିବା ଲୋକମାନେ, ବଙ୍ଗାଲରେ ରହୁଥିବା ଲୋକମାନେ ତାଙ୍କର ନିଜ ଭାଷାରେ ପ୍ରାରମ୍ଭିକ ଅବସ୍ଥାରେ ପଢ଼ିବେ ଆଉ ଲେଖିବେ, ତେବେ ତାଙ୍କର ଅନୁସନ୍ଧାନ, ତର୍କ, ସମୀକ୍ଷାର ଶକ୍ତି ବଢ଼ିବ। ତାଦ୍ୱାରା ଏଠି ମଧୁବାବୁମାନେ ତିଆରି ହେବେ, ତାଦ୍ୱାରା ଏଠି ସାରଳା ଦାସ ମାନେ ତିଆରି ହେବେ। ମୋର ଓଡ଼ିଆ ପିଲା ପଠାଣି ସାମ ଦେଇକି ବିଶ୍ୱରେ ତା ନାଁ କରିବ, ଇଏ ଆକାଂକ୍ଷା ମୋ ଭିତରେ ଅଛି, ଅପେକ୍ଷା ମୋ ଭିତରେ ଅଛି। ତେଣୁ ଇଏ ଭାଷା କେନ୍ଦ୍ର ସେଇଭଳିଆ ଏକ ଗବେଷଣା କେନ୍ଦ୍ର ହଉ। ମୋଦି ସରକାର ଅମଳରେ ଓଡ଼ିଶାରେ ଶିକ୍ଷା ଭିତ୍ତିଭୂମିର ବିକାଶ ଦିଗରେ ଦିଆଯାଇଛି ସ୍ୱତନ୍ତ୍ର ଗୁରୁତ୍ୱ। IIM ସମ୍ବଲପୁର, ଆଇଜର, SDI ଭୁବନେଶ୍ୱର ଭଳି ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି। କେନ୍ଦ୍ର ସଂସ୍କୃତ ବିଶ୍ୱବିଦ୍ୟାଳୟର ପୁରୀ ସଦାଶିବ କ୍ୟାମ୍ପସରେ ଦିନକ ତଳେ 100 କୋଟି ଟଙ୍କାର କାମ ପାଇଁ ଶିଳାନ୍ୟାସ ହୋଇଛି। ମୋଦି ସରକାର ଓଡ଼ିଶାର ସ୍କୁଲ ଶିକ୍ଷାରୁ ଆରମ୍ଭ କରି ଉଚ୍ଚଶିକ୍ଷା ଏବଂ ଗବେଷଣା ପର୍ଯ୍ୟନ୍ତ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଓଡ଼ିଆ ଭାଷା ଆଧାରରେ ଏହାର ଲାଭ ଓଡ଼ିଆଙ୍କୁ ମିଳୁ। 2036ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ବେଳକୁ ଓଡ଼ିଶା ପୃଥିବୀର ବୌଦ୍ଧିକ କେନ୍ଦ୍ର ହେଉ ବୋଲି ଆଶା ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସବୁଠୁ ଆଗରେ ଓଡ଼ିଆ ଭାଷା ଆଧାରରେ ଓଡ଼ିଆ ଭାଷା ହେଲା, ସେ ଭାଷା ଆଧାରିତ ରାଜ୍ୟକୁ 100 ବର୍ଷ ପୂରିବ ଆଜିଠୁ 12-13 ବର୍ଷ ପରେ 2036 ବେଳକୁ। ତେଣୁ 2036 ସୁଦ୍ଧା
ବିଶ୍ୱକୁ ଆମେ ସ୍ଥାନୀୟ ଭାଷା ମାଧ୍ୟମରେ ଭାଷା ସାହିତ୍ୟରେ ଥିବା ଅପାର ଜ୍ଞାନ ଭଣ୍ଡାର ପୃଥିବୀକୁ ଯିବ ଇଏ ଆମ ଭାଷାର ସକ୍ଷମତା ଅଛି ତେଣୁ ୟା ପାଇଁ ଆମମାନଙ୍କର ଦାୟିତ୍ୱ ଇଏ ପୂର୍ବାଞ୍ଚଳ ସ୍ଥାନୀୟ ଭାଷା ଗବେଷଣା କେନ୍ଦ୍ର ଏଇଟା ଗୋଟିଏ ପ୍ରକାର ଗୋଟିଏ ବିଶ୍ୱବିଦ୍ୟାଳୟ ଭଳିଆ କାମ କରିବ ନଭେମ୍ବର 19 ତାରିଖକୁ ସ୍ୱାଧୀନତା ସଂଗ୍ରାମୀ ବିଶିଷ୍ଟ ତାମିଲ ମହାକବି ଚିନ୍ନାସ୍ୱାମୀ ସୁବ୍ରମଣ୍ୟ ଭାରତୀଙ୍କ ଜନ୍ମଦିନ ଉପଲକ୍ଷେ ଭାରତୀୟ ଭାଷା ଦିବସ ଭାବେ ପାଳନ କରାଯାଉଛି ଏହି ଅବସରରେ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ସିଆଇଆଇଏଲ୍ ମହୀଶୂର ଏବଂ ଏନ୍ସିଇଆର୍ଟି ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ